ଭଦ୍ରକ ଜିଲ୍ଲା ଅଞ୍ଚଳରେ ଗୋଟିଏ ମାସ ଭିତରେ ଚାରୋଟି ନିଖୋଜ ମାମଲାରେ ମୃତଦେହ ଉଦ୍ଧାର ହୋଇଛି, ଯାହାକି ପୂର୍ବରୁ ତିନୋଟି ନିଖୋଜ ମାମଲାରେ ତିନି ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ପୁଣି ଭଦ୍ରକ ଚରମ୍ପା ଡାହାଣୀଗଡ଼ିଆ ସ୍ଥିତ ICICICI ବ୍ୟାଙ୍କ ପଛପଟେ ଥିବା ଏକ ପରିତ୍ୟକ୍ତ ଘରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଯୁବକ ଜଣକ ହେଲେ ନିକଟସ୍ଥ ଅଞ୍ଚଳର 22 ବର୍ଷୀୟ ସଞ୍ଜୟ ଦାସ ଓରଫ କାଳିଆ। ମିଳିଥିବା ସୂଚନା ମତେ କାଳିଆ ନିଜ ପିଉସୀଙ୍କ ଘରେ ରହି ଟ୍ରଲି ଚଳାଉଥିଲା, ହେଲେ ଗତ 2 ତାରିଖ ଦିନ ପାନ ଆଣିବାକୁ ଯାଉଛି କହି କାଳିଆ ଘରୁ ବାହାରି ଯାଇଥିଲା ଯେ ଆଉ ଫେରିନଥିଲା। ପରେ ଘର ଲୋକମାନେ ବହୁ ଖୋଜାଖୋଜି କରି ଗତ 3 ତାରିଖ ଦିନ ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲେ, ହେଲେ ନିଖୋଜ ହେବାର 7 ଦିନ ପରେ ଝୁଲନ୍ତା ଅବସ୍ଥାରେ କାଳିଆଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି, ଯାହାକି 1 ମାସ ଭିତରେ ଏହା 4ର୍ଥ ଘଟଣା। ପ୍ରଥମେ ଚରମ୍ପା ରେଳଧାରଣା ନିକଟରୁ ଜଣେ ନାବାଳିକା ଯୁବତୀଙ୍କ ମୃତଦେହ ଉଦ୍ଧାର, ପରେ ଆଖୁଆପଦା ନଦୀପଠା ପାଖରୁ ବନ୍ଧନ ବ୍ୟାଙ୍କର ଜଣେ ଯୁବତୀ କର୍ମଚାରୀଙ୍କ ମୃତଦେହ, ତାପରେ ଧାମନଗର 10ମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହିସବୁ ମୃତଦେହ ଉଦ୍ଧାର ହେବା ପୂର୍ବରୁ ସେମାନଙ୍କର ନିଖୋଜ ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେଣୁ ଏହିସବୁ ଘଟଣା ପରେ ଭଦ୍ରକ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।